ଭେଦଭାବ ମନୋଭାବକୁ ସମ୍ପୂର୍ଣ୍ଣ ଭାବେ ସମାଜରୁ ଦୂର କରିବା, ଲିଙ୍ଗଗତ ବୈଷମ୍ୟ ଦୂର କରି କନ୍ୟା ସନ୍ତାନର ସୁରକ୍ଷା ସହ ସେମାନଙ୍କ ଶିକ୍ଷାକୁ ଅଗ୍ରାଧିକାର ଦେବା ଲକ୍ଷ୍ୟ ନେଇ 2015 ମସିହାରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ସରକାରଙ୍କର ମହିଳା ଓ ଶିଶୁ ବିଭାଗ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିଲା ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ। ଭାରତ ସରକାରଙ୍କର ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଅଣ୍ଟା ଭିଡ଼ିଛି। ଫଳସ୍ୱରୂପ ପିସିପିଏନ୍ଡିଟି ଆକ୍ଟକୁ କଡ଼ାକଡ଼ି ଭାବେ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। କନ୍ୟା ଭ୍ରୂଣ ହତ୍ୟା ଏକ ସାଂଘାତିକ ଅପରାଧ, ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। କନ୍ୟା ସନ୍ତାନର ଶିକ୍ଷା ଓ ତାର ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯିବା ସହ ଝିଅ ଓ ପୁଅଙ୍କ ମଧ୍ୟରେ ଥିବା ବିଭେଦକୁ ଦୂର କରିବା ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା ଓ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ଲୋକଙ୍କୁ ନିୟମିତ ଭାବେ ସଚେତନ କରାଯାଉଛି। ରାଜ୍ୟର ସମଗ୍ର 30 ଗୋଟି ଜିଲ୍ଲାରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଉପରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଗ୍ରାମଠୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସଚେତନତା ସଭାମାନ ଆୟୋଜିତ ହେଉଛି। ଏତଦ୍ ବ୍ୟତୀତ ଭାରତ ସରକାର କନ୍ୟା ସନ୍ତାନ ତଥା ନାରୀକୁ ପ୍ରତ୍ୟେକ ସ୍ତରରେ ସହଯୋଗ କରିବା ପାଇଁ ଆରମ୍ଭ କରିଛନ୍ତି ମିଶନ ଶକ୍ତି, ଜନନୀ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଅନେକ ଦୂରଦର୍ଶୀ କାର୍ଯ୍ୟକ୍ରମ। ଏହା ସହିତ କନ୍ୟା ସନ୍ତାନଟିକୁ ବଡ଼ କରି ସ୍ୱାବଲମ୍ବୀ ଓ ସଶକ୍ତ କରିବା ପାଇଁ ଆମ ରାଜ୍ୟ ସରକାର ନୂତନ ଭାବେ ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା, ଯାହା ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା। ଏଥିରେ ସାମିଲ ହୋଇଛନ୍ତି 1 କୋଟିରୁ ଅଧିକ ମହିଳା। ପ୍ରତିବର୍ଷ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହା ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଳନ କରାଯାଇଛି। ସେହିପରି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସମୂହ ସଚେତନତା କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ମହା ଆଡ଼ମ୍ବରରେ ପାଳନ କରାଯାଇଅଛି। ଝିଅ ଓ ପୁଅ ଭିତରେ ସମାନତା ଆଣିବା ଦାୟିତ୍ୱ ଆମ ସମସ୍ତଙ୍କର। ସମସ୍ତ ମାଆମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ସ୍ୱପ୍ନ ଆମ ରାଜ୍ୟ ସରକାର ଦେଖିଛନ୍ତି, ତାର ମୂଳଦୁଆ ପ୍ରତିଟି ପରିବାରରେ ଜନ୍ମ ନେଉଥିବା କନ୍ୟା ସନ୍ତାନ ଠାରୁ ଆରମ୍ଭ କରିବା ପାଇଁ ମୁଁ ରାଜ୍ୟର ସମସ୍ତ ମାଆମାନଙ୍କୁ ଆହ୍ୱାନ ଦେଉଛି।